ସନ୍ଧ୍ୟା ହେଲା ମାନେ ଆମ ମା ଝିଅଙ୍କୁ ଏମିତି ଭୋକ ପୁରା ସୀମା ବାହାରେ। ଏମିତି ମୁଁ ସକାଳେ ଉପାସ ରହିଯିବି, କିନ୍ତୁ ସନ୍ଧ୍ୟା ହେଲା ମାନେ ମୋ ମୁଣ୍ଡ ବିନ୍ଧା ହେବ ଭୋକରେ। ସେଥିଲାଗି ମୁଁ ଆଜି ଚାଲିଲି ଦୋସା ଆଣିବା ପାଇଁ, କିନ୍ତୁ ଦୋସା ମୋତେ କେଉଁଠି ବି ମିଳିଲାନି। ଆପଣମାନେ ତ ଜାଣିଛନ୍ତି ଗ୍ୟାସ୍ର ଯେଉଁଭଳିଆ ସମସ୍ୟା, ଅଧା ଦୋକାନ ବନ୍ଦ। ଦୋସା ଖୋଜି ଖୋଜି ମିଳିଲାନି। ସେଥିପାଇଁ ଓଲ୍ଡ ଟାଉନ୍ ଏଇ ମଉସାଙ୍କ ପାଖରୁ ଗୋଟେ ବଢ଼ିଆ ଟେଷ୍ଟି ବାଲା ଚାଟ୍ ନେଇକି ଆସିଲି। ଆଉ ଚାଟ୍ ତ ନେଇ ଆସିଲି, ତାପରେ ବାଟରେ ଦେଖିଲି ଲଙ୍କା ଚପ୍ ଆଉ କଟଲେଟ୍। ଆପଣମାନେ ତ ଜାଣିଥିବେ ଯାତ୍ରା ମାନଙ୍କୁ ଆଉ କି ମେଳା ମାନଙ୍କୁ ଗଲେ ଆପଣମାନଙ୍କୁ ଏଇ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଆରାମସେ ମିଳିଯିବ। ମୋତେ ଯେହେତୁ ବାଟରେ ଦେଖାଗଲା ସେଗୁଡ଼ା, ମୁଁ ବି ତାକୁ ବୋହି ନେଇ ଆସିଲି। ମା ଝିଅ ଆମେ ମିଶି ପଡ଼ିଲୁ ଖାଇବା ପାଇଁ। ଖାଇବାଟା ତ ବହୁତ ଭଲ ଥିଲା। ମୁଁ ଏବେ ବାହାର ଜିନିଷ ତ ବେଶୀ ଖାଉନାହିଁ, ପୁରା ସ୍କିପ୍ କରିଦେଇଛି। ସେଥିଲାଗି ବେଳେବେଳେ ଯେଉଁ ଇଚ୍ଛାଟା ହେଉଛି ସେ ଇଚ୍ଛାଟାକୁ ବି ପୂରଣ କରିବାକୁ ପଡ଼ିବ। ସେଥିଲାଗି ଚାଟ୍ ଆଉ ଲଙ୍କା ଚପ୍, କଟଲେଟ୍ ଆଣିଦେଲି। ମା ଝିଅ ମିଶିକି ଆମେ ଖାଇଦେଲୁ। ସନ୍ଧ୍ୟା ହେଲେ ଆମର ଭୋକଟି ଏମିତିଆ ହିଁ ଷ୍ଟାର୍ଟ ହୁଏ। ଘରେ ତ ମୁଁ ସବୁବେଳେ ବନେଇକି ଖାଏ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ବାହାରୁ ଖାଇବା ପାଇଁ।